ନମସ୍କାର ସାଙ୍ଗମାନେ। ଯେତେବେଳେ ସାରା ଦୁନିଆ ଶୋଇଥାଏ, ସେତେବେଳେ ମୋର ନାଇଟ୍ ଡ୍ୟୁଟି ଆରମ୍ଭ ହୁଏ। ନାଇଟ୍ ଡ୍ୟୁଟି କରିବା ଟାଇମ୍ରେ ଯେତେବେଳେ ମୋବାଇଲ ମୁଁ ଦେଖୁଥାଏ, ସେତେବେଳେ କେବଳ ଫେସବୁକ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ କେବଳ ଗୋଟେ ହିଁ ଭିଡ଼ିଓ ଚର୍ଚ୍ଚାରେ ଚାଲିଛି। ମୁଁ ଏମିତି ଲୋକର କଥା କହିବା ପାଇଁ ଯାଉଛି, ଆପଣମାନେ ତ ତାକୁ ଜାଣି ହିଁ ଥିବେ। ସିଏ ହେଉଛନ୍ତି ଆମ ଚାମେଲି ଓଝା। ହଁ ସାଙ୍ଗମାନେ, କେନ୍ଦ୍ରାପଡ଼ା ଟିକିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିଷୟରେ ତ ଆପଣମାନେ ଶୁଣିଥିବେ। ଯୋଉ ଯୋଉ ବୟସରେ ଝିଅମାନେ ଇନଷ୍ଟାଗ୍ରାମରେ ଫାଲତୁ କଣ୍ଟେଣ୍ଟ ବନେଇ ଟାଇମ୍ ପାସ୍ କରନ୍ତି, ସେହି ବୟସର ଝିଅ ଆଜି ଆମ ଓଡ଼ିଶା, ଆମ ସମାଜ ପାଇଁ ଆର୍ଆଇ, ତହସିଲଦାରକୁ ମୁହଁ ତୋଡ଼ ଜବାବ ଦଉଛି। ମାତ୍ର 24 ବୟସର ଝିଅ ନିଜ ଦମରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଆଜି ସିଷ୍ଟମ ସହ ଲଢୁଛି। ଚାମେଲି ମ୍ୟାଡମ ଆପ୍ଲିକେସନ ବି ଲେଖିକି ଦେଇଥିଲେ। ଏହି ଆର୍ଟିକାଲକୁ ବି ଦେଖନ୍ତୁ। ଏସପି, କେନ୍ଦ୍ରାପଡ଼ା ଥାନା ଅଧିକାରୀ, ଆଇଆଇସି, ମହାକାଳପଡ଼ା ଥାନା, କେନ୍ଦ୍ରାପଡ଼ା। ଏଥିରେ ଲେଖିଥିଲେ, ମୁଁ ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତର ନିର୍ବାଚିତ ସରପଞ୍ଚ। ମୁଁ ଜଣେ ମହିଳା ଜନପ୍ରତିନିଧି ହିସାବରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଦାବି କରିବାର ମୋର ସମ୍ମାନ ହାନି କରାଯାଉଛି। ଖାଲି ଏତିକି ମଧ୍ୟ ନୁହଁ, ଏହି ଘଟଣା ସମ୍ପୂର୍ଣ୍ଣ ରୂପେ ବେଆଇନ ଏବଂ ଜଣେ ନାରୀର ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ମାମଲାକୁ ଗୁରୁତ୍ୱର ସହ ନେଇ ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମୋତେ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଆଜ୍ଞା ହେବେ। ଲୋକଙ୍କ ହକ୍ ପାଇଁ ଲଢ଼ି ତାଙ୍କ ନାଁରେ ପାଖାପାଖି ପ୍ରାୟ 7ଟାରୁ 8ଟା କେସ୍ ହେଲା ପରେ ବି, ତାପରେ ବି ସେ ରାଜନୀତି କରୁଛି। 24 ବୟସରେ ସରପଞ୍ଚ, ସେଇଟା ବି ଝିଅ ପିଲା। କେତେ ଆଶ୍ଚର୍ଯ୍ୟ କଥା! ଏଇଠି ବୟସ ମ୍ୟାଟର କରେନି, ଏଇଠି ହେଉଛି ମାଇଣ୍ଡ ସେଟ୍ ମ୍ୟାଟର କରେ। ଏଇଟା ହିଁ କହିବା ପାଇଁ ଚାହିଁବି ଆମ ଓଡ଼ିଶାର ଝିଅମାନଙ୍କୁ, କିଛି ଜାଣ, କିଛି ଶିଖ ଏଇଠୁ। ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ ପୁରା ସପୋର୍ଟ କରେ, କାରଣ ଆଗାମୀ ଦିନରେ ପିଢ଼ି ପାଇଁ ଏକ ଉଦାହରଣ। ମୁଁ ଜାଣିନି ଆପଣମାନେ ତାକୁ ସପୋର୍ଟ କରିବେ କି ନାହିଁ, କିନ୍ତୁ ମୁଁ ତାକୁ ଦିଲ ସେ ସପୋର୍ଟ କରେ। ଭିଡ଼ିଓଟି ଠିକ୍ ଲାଗିଥିଲେ ଆପଣଙ୍କ ମତାମତ ଜଣାନ୍ତୁ ଓ ସତ୍ୟର ସାଥ ଦିଅନ୍ତୁ। ଜୟ ଜଗନ୍ନାଥ।